ଲକ୍ଡାଉନ୍ ସ୍ଥିତିରେ ମଦ କାରବାର, ଜୟପାଟଣା ପୋଲିସ ଦ୍ୱାରା ଅଭିଯୁକ୍ତମାନେ ଗିରଫ। COVID-19 ନିୟମାବଳୀ ଏବଂ ସରକାରଙ୍କ ଲକ୍ଡାଉନ୍ ବ୍ୟବସ୍ଥାକୁ ବେଖାତିର କରି ମଦ ଚୋରାଚାଲାଣ କରୁଥିବା ସମୟରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ପୋଲିସ ଦ୍ୱାରା ବିପୁଳ ପରିମାଣର ମଦ ଜବତ। ଜୟପାଟଣା ଥାନା ଅନ୍ତର୍ଗତ ଭୂଏଁରିପାଲି, ବଡ଼ପୂଜାରୀଗୁଡ଼ା ଓ ପାବଳି ଗ୍ରାମରୁ ବିଦେଶୀ ମଦ 86 ଲିଟର ଓ ଦେଶୀ ମଦ 69 ଲିଟର ଜବତ କରିଥିବା ସୂଚନା ମିଳିଛି। ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଜୟପାଟଣା ଥାନା ଭାରପ୍ରାପ୍ତ ଅଧିକାରୀ ରଶ୍ମିତା ପ୍ରଧାନଙ୍କ ସହ ତାଙ୍କ ସଦଳ ବଳ ଚଢ଼ାଉ କରି ମଦ ଓ ଅଭିଯୁକ୍ତମାନଙ୍କୁ ଗିରଫ କରିଛନ୍ତି। ସାରା ଦେଶରେ ଲକ୍ଡାଉନ୍ ସମୟରେ ସମସ୍ତ ଦେଶୀ ଓ ବିଦେଶୀ ମଦ ଦୋକାନ ବନ୍ଦ ରଖିବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ମଧ୍ୟ ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ଦେଇଥିବା ବ୍ୟକ୍ତିମାନେ ଗାଁ ଗାଁକୁ ରାତ୍ରି ସମୟରେ ମଦ ପଠାଇ ଅଧିକ ଉଚ୍ଚା ଦରରେ ବିକ୍ରି କରୁଥିବା ଜଣାପଡ଼ିଛି। ବର୍ତ୍ତମାନ ଗାଁ ଗହଳିମାନଙ୍କରେ ଅଧିକରୁ ଅଧିକ ଦେଶୀ ଓ ବିଦେଶୀ ମଦ କାରବାର କରୁଥିବା ବେଳେ ଜିଲ୍ଲାର ଅବକାରୀ ବିଭାଗ ଘର ନିଦ୍ରାରେ ନିଦ୍ରାଗ୍ରସ୍ତ ହୋଇ ଶୋଇପଡ଼ିଛନ୍ତି। ତାର ଫାଇଦା ଉଠାଇଛନ୍ତି ମଦ କାରବାର କରୁଥିବା ବ୍ୟକ୍ତିମାନେ ବୋଲି ଜଣାପଡ଼ିଛି। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।